ଏବେ ଆପଣ ପଚାରିବେ, ଏଥିରେ ନୂଆ କଣ? କୀଟନାଶକ ଔଷଧରୁ ଆରମ୍ଭ କରି ଟ୍ରାଫିକ ଧୂଆଁ ପର୍ଯ୍ୟନ୍ତ ପ୍ରଦୂଷଣ ତ ଚାରିଆଡେ ହୋଇଯାଇଛି। ଏହି କେମିକାଲ ଅଲଗା, କାରଣ ଏହା ଏକ ସାଧାରଣ କେମିକାଲ ନୁହେଁ, ବରଂ ହଜାର ହଜାର କେମିକାଲ ମାନଙ୍କର ଏକ ମିଶ୍ରଣ, ଯାହାକୁ ଆମେ କେବେ ହେଲେ ନଷ୍ଟ କରିପାରିବାନି। ଏହା ପ୍ରତ୍ୟେକ ସ୍ଥାନରେ ଅଲଗା ଅଲଗା ରୂପରେ ଦେଖିବାକୁ ମିଳେ। ଏହା ବିଜ୍ଞାନର ଏକ ଚମତ୍କାର ଅଟେ, ଯାହା ପାଇଁ ଏହି ପ୍ରକାର ସୁବିଧା ମିଳିଛି। ଚାହେ ସେ କଡ଼େଇରେ ଖାଦ୍ୟ ଲାଗିଯିବାରୁ ବଞ୍ଚେଇବା କଥା ହେଉ କିମ୍ବା ଫର୍ଣ୍ଣିଚରରେ ଦାଗ ଲାଗିଯିବାରୁ ବଞ୍ଚାଇବା କଥା ହେଉ। ଖାଲି ଏତିକି ନୁହେଁ, ଏହା ନିଆଁ ଖେଳେଇ ହେବାରୁ ବଞ୍ଚାଇଥାଏ। ଏହାର ଯଦି 4 ଡ୍ରପ୍ ପାଣିରେ ପଡ଼ିଯାଏ, ତଥାପି ଏହା ହାନିକାରକ ଅଟେ। ମାନେ ମୁଁ ଗୋଟେ ପୋଖରୀରେ ଚାରି ବୁନ୍ଦା କଥା କହୁଛି। ପିଫାସ୍ ଏକ ଏଣ୍ଡୋକ୍ରାଇନ୍ ଡିଷ୍ଟ୍ରପ୍ଟର ଅଟେ, ଯାହା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ବାଧା ଉତ୍ପନ୍ନ ହୁଏ। ଚାହେ ସେ ପିଲାମାନଙ୍କର ଶିଖିବାର କ୍ଷମତାର କଥା ହେଉ, ରୋଗ ସହିତ ଲଢିବାର ଶକ୍ତି କଥା ହେଉ, ମୋଟାପଣ, କ୍ୟାନ୍ସର, ଡାଇବେଟିସ୍, ଏମିତି ବହୁତ କିଛି। ଆଉ ଯେତେବେଳେ ଏହାର ମାତ୍ରା ବହୁତ ଅଧିକ ବଢିଯାଏ, ଏମିତି ହିଁ ହୋଇଥାଏ।